ଶ୍ରୀଗୁଣ୍ଡିଚା ମନ୍ଦିରରେ ଥିବାବେଳେ ମହାପ୍ରଭୁ ଶ୍ରୀମନ୍ଦିର ଭଳି 56 ଭୋଗ ତ ଖାଆନ୍ତିନି, ତାହେଲେ କଣ ଖାଆନ୍ତି? ଆସନ୍ତୁ ଜାଣିବା। ବଡ଼ ପିଠା, ପୁଳି, ବଡ଼ କାନ୍ତି, ସାନ କାନ୍ତି, ସାନ ପିଠା, ମାଠ ପୋଳି, ବଡ଼ ହଂସକେଳି, ସାନ ହଂସକେଳି, ସରବଢ଼ା ପିଠା, ଝଡ଼େଇ ନେଦା, ଟାକୁଆ, ଧ୍ୱଜ ପୂଜା ପିଠା, ପଣସୁଆ, ବଡ଼ ସାନ ନାଡ଼ି, ଓରିଆ, କ୍ଷୀରି, ବଡ଼ କାକରା, ସାନ କାକରା, ବଡ଼ ବଡ଼ା, ସାନ ବଡ଼ା, ବଡ଼ ନାଡ଼ି, ଘି ନାଡ଼ି, ତିପୁରି, ବଡ଼ ଆରିସା, ସାନ ଆରିସା, ବଡ଼ ଅମାଲୁ, ସାନ ଅମାଲୁ, ଗଜା, କଦଳୀ ତରିଆ, କାନିକା, ପଖାଳ, ମୁଗ ଏବଂ ସାକେରା। ଆଉ ଯେତେବେଳେ ନନ୍ଦିଘୋଷ ରଥ ଉପରେ ବସିଥାନ୍ତି, ସେତେବେଳେ ମହାପ୍ରଭୁ କଣ ଖାଆନ୍ତି? କୋରା, ଖଇ, ଗଜାମୁଗ, ନଡ଼ିଆ ପାତି ଏବଂ ବିଭିନ୍ନ ଫଳ ଗ୍ରହଣ କରିଥାନ୍ତି। କିନ୍ତୁ ଯେତେବେଳେ ନନ୍ଦିଘୋଷ ରଥକୁ ବିଜେ ହୋଇନଥାନ୍ତି, ଅର୍ଥାତ୍ ଶ୍ରୀମନ୍ଦିରରେ ଥାନ୍ତି, ସେତେବେଳେ ଧଳା କୁଡୁଆ ଖେଚେଡ଼ି, ଶାଗ ଭଜା, ପିଠା, କାନ୍ତି, ଚଣ୍ଡ ମାଠପୁଳି, ଟାକୁଆ, ଖଇ, କୋରା, ଖୁଆପଡ଼ା, ପାପୁଡ଼ି, ସର, ରାବିଡ଼ି, କ୍ଷୀରା ଇତ୍ୟାଦି ଗ୍ରହଣ କରିଥାନ୍ତି। ଏଥିସହ ପହଣ୍ଡି ବିଜେ ସମୟରେ ପନ୍ତି ଭୋଗ ଭାବରେ ଚୁଡ଼ା ଘସା, କୋରା, ମାଲପୁଆ, ଛେନା ମାଣ୍ଡୁଅ, ଖୁଆ ମଣ୍ଡା, କ୍ଷୀର, ପଣା, ଗୋଟାସୋଲା, ଲୁଣି ଖୁରୁମା, ଖଜା, ଜଗନ୍ନାଥ ବଲ୍ଲଭ, ଫାଳସୋଲା, ପୁରୀ, ମୋହନ ଭୋଗ, ଖୁଆପଡ଼ା ଏବଂ ବିଭିନ୍ନ ଫଳ ଗ୍ରହଣ କରିଥାନ୍ତି। ଆଉ ନ ଜାଣିକି ତାଙ୍କୁ ଆମେ ବଡ଼ଖିଆ ବୋଲି କହନ୍ତି କି? ଜୟ ଜଗନ୍ନାଥ।